ଆଜି ଆମେ ଶିଖିବା 6, 7, 8, 9, 10। ବର୍ତ୍ତମାନ କେମିତି ଲେଖା ହେଉଛି 6, 7 ଦେଖ। ଗାର ପକାଇକି ଏମିତି କରିକି ଏମିତି 6, ଏଇଠି ବିନ୍ଦୁ ଦେଇକି ଏମିତି କରିକି ଏମିତି 7, ଗୋଟେ ଗାର, ପୁଣି ଉପରେ ଗୋଟେ ଗାର, 8। 6, 7, 8। ତାପରେ ବର୍ତ୍ତମାନ ଲେଖିବା 9, ଏମିତି କରିକି ଏମିତି 9। ଆଉ 1 ଆଗରୁ ଲେଖିଥିଲେ, 0 ବି ଆଗରୁ ଲେଖିଥିଲେ। ବର୍ତ୍ତମାନ ଦେଖ, 1 ହେଉଛି ଏମିତି ଆଉ 0 ହେଉଛି ଏଇଟା। 6, 7, 8, 9, 10। ପୁଣି ମଡ଼େଇବା, ଏମିତି କରିକି ଏମିତି 6, ଏମିତି କରିକି ଏମିତି 7, ଏମିତି କରିକି ଏମିତି 8, ଏମିତି କରିକି ଏମିତି 9, ଏମିତି କରିକି ଏମିତି 10। 6, 7, 8, 9, 10। ଆଗରୁ ଶିଖିଥିଲେ 1, 2, 3, 4, 5, ବର୍ତ୍ତମାନ 6, 7, 8, 9, 10। ପୁଣି ଦେଖ, ଏମିତି କରିକି ଏମିତି 6, ଏମିତି କରିକି ଏମିତି 7, ଏମିତି କରିକି ଏମିତି 8, ଏମିତି କରିକି ଏମିତି 9, ଏମିତି କରିକି ଏମିତି 10। ପୁଣି ଥରେ ଦେଖ, ଏଇଟା ହେଉଛି 6, ଏଇଟା ହେଉଛି 7, ଆଉ ଏଇଟା ହେଉଛି 8, ଏଇଟା ହେଉଛି 9, ଏଇଟା ହେଉଛି 10। ଏଇଟା ହେଉଛି 6, ଏଇଟା ହେଉଛି 7, ଏଇଟା ହେଉଛି 8, ଆଉ ଏଇଟା ହେଉଛି 9, ଏଇଟା ହେଉଛି 10। 1ର 0, 10। 6 ଅଲଗା, 9 ଅଲଗା। 6ର ଏମିତି, ଏପଟର ହେଉଛି 9ର ଏମିତି।